ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଜାଣିବା ଦୁଇ ହଜାର ଚବିଶ ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ ଏହି ରାଶିଫଳ ଗ୍ରହଙ୍କର ସ୍ଥିତି ଆଉ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଆଉ ଚଳନ ଆମ ଜୀବନରେ ବହୁତ ହିଁ ପ୍ରଭାବ ପକାଇଥାଏ ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି କ୍ୟାରିଅର ବୈବାହିକ ଜୀବନ ପ୍ରେମ ଜୀବନ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରି କହିବୁ ବନ୍ଧୁଗଣ ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ ତ ଆସନ୍ତୁ ଜାଣିବା ଦୁଇ ହଜାର ଚବିଶ ବର୍ଷଟି ଆପଣଙ୍କ ପାଇଁ କିପରି କଟିବ ସେ ବିଷୟରେ ଜାଣିବା ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିଆସିଛନ୍ତି ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଇ ସିଲେକ୍ଟ କରନ୍ତୁ କାହିଁକିନା ଆମେ ଅପଲୋଡ଼୍ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ବନ୍ଧୁଗଣ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୁଇ ହଜାର ଚବିଶ ବର୍ଷଟି ଅତ୍ୟନ୍ତ ଶୁଭ ଆଉ ସକାରାତ୍ମକ ପରିଣାମ ପ୍ରାପ୍ତ କରିବ କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ପଞ୍ଚମ ଭାଗର ସ୍ୱାମୀ ରୂପରେ ଦେବଗୁରୁ ବୃହସ୍ପତିଙ୍କର ଦଶମ ଭାଗକୁ ଗୋଚର ଆପଣଙ୍କୁ ରଚନାତ୍ମକ କରିଦେବ ଏବଂ ନିଜର ବିଚାରକୁ ଆପଣ ଅନ୍ୟମାନଙ୍କ ଆଗରେ ରଖି ମଧ୍ୟ ପାରିବେ କ୍ୟାରିୟର କ୍ଷେତ୍ରରେ ଆପଣ ଜ୍ଞାନର ଉପଯୋଗ କରିବାରେ ସକ୍ଷମ ନଜର ଆସିବେ କିନ୍ତୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାଗର ସ୍ୱାମୀ ମଧ୍ୟ ଅଟନ୍ତି ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚନିଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ କିନ୍ତୁ ଅନ୍ୟ ପକ୍ଷରେ ଏ ଗୋଚର ଆପଣଙ୍କୁ ରିସର୍ଚ୍ଚ କ୍ଷେତ୍ରରେ ଜଡ଼ିତ ବୈଜ୍ଞାନିକ ସାଇଣ୍ଟିଷ୍ଟ ଏବଂ ଜ୍ୟୋତିଷ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ସିଦ୍ଧ ମଧ୍ୟ ହେବ ଦେବଗୁରୁ ବୃହସ୍ପତିଙ୍କର ଦଶମ ଭାଗରେ ଗୋଚର ଆପଣଙ୍କୁ ଫାଇନାନ୍ସ ଟିଚର୍ ଏସବୁ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରବଳ ସଫଳତା ଅର୍ଜନ କରିବେ ସେହିପରି ଶିକ୍ଷା ଦୃଷ୍ଟିରୁ ଦୁଇ ହଜାର ଚବିଶ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ଆଉ ଅନୁକୂଳ ରହିବ କାହିଁକିନା ଜ୍ଞାନ ପ୍ରଦାଦାତା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଆଉ ଆପଣଙ୍କ ପଞ୍ଚମ ଭାଗରେ ରହୁଛି ଯାହାକି ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ସୁଫଳଦାୟକ ସିଦ୍ଧ ହେବ ବର୍ଷର ପ୍ରଥମ ଦଶନ୍ଧିରେ ଉଚ୍ଚଶିକ୍ଷା ପି ଏଚ୍ ଡ଼ି ରିସର୍ଚ୍ଚ ତଥା ବିଜ୍ଞାନ କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀଙ୍କ ପାଇଁ ସକାରାତ୍ମକ ପରିଣାମ ମଧ୍ୟ ପ୍ରଦାନ କରିବ ଏବଂ ଦୁଇ ହଜାର ଚବିଶ ପରେ ପଞ୍ଚମ ଭାଗର ସ୍ୱାମୀ ବୃହସ୍ପତି ଆପଣଙ୍କର ଦଶମ ଭାଗରେ ଗୋଚର କରିବେ ତଥା ଏହି ଗୋଚର ଶିକ୍ଷା କ୍ଷେତ୍ରରେ ନକାରାତ୍ମକ ରୂପରେ ଆପଣଙ୍କର ପ୍ରଭାବିତ ହେବ ସେଥିପାଇଁ ଏକାଗ୍ରତାର ସହିତ ଶିକ୍ଷା କ୍ଷେତ୍ରରେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ ମଉଜ ମଜଲିସ୍ ଆଉ ମନୋରଞ୍ଜନ ସାଧନାତ୍ମକ ଦୂରେଇ ରହିବାର ପ୍ରୟାସ କରନ୍ତୁ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ସମର୍ପଣ ଏବଂ କଠିନ ପରିଶ୍ରମ ଦ୍ୱାରା ଆପଣ ମନ ମୁତାବକ ପରିଣାମ ପାଇବାରେ ସକ୍ଷମ ନଜର ଆସିବେ ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦୁଇ ହଜାର ଚବିଶ ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ କେତୁଙ୍କର ଦ୍ୱିତୀୟ ଭାଗରେ ଉପସ୍ଥିତି କାରଣରୁ ଆପଣଙ୍କ ପାଇଁ ଧନ ସଞ୍ଚୟ କରିବା କଷ୍ଟକର ହେବ ଏହା ସହିତ ଜୀବନରେ ଉଚ୍ଚ ନିଚ ସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡ଼ିବ ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ ଏବଂ ସଞ୍ଚିତ ଧର୍ମକୁ ପ୍ରଭାବିତ ମଧ୍ୟ କରିବେ କିନ୍ତୁ ଏକ ମେ ଦୁଇ ହଜାର ଚବିଶ ପରେ ଗୁରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ ଗୁରୁ ଗ୍ରହଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାଗରେ ରହିବ ଯାହାଫଳରେ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାରେ କିଛିକାଂଶରେ ଆପଣ ସଫଳ ହେବେ ବୁଦ୍ଧ ଗ୍ରହ ଆପଣଙ୍କର କୁଣ୍ଡଳୀରେ ଧନ ସମ୍ବନ୍ଧିତ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଏ ଅବଧିରେ ବୁଦ୍ଧ ତଥା ଦୁର୍ବଳ ସ୍ଥିତିରେ ମଧ୍ୟ ରହିଯିବେ ଯାହାଫଳରେ ଆର୍ଥିକ ସ୍ଥିତିରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଆର୍ଥିକ ଦେଳ ନେଣ ବା ଆର୍ଥିକ ସ୍ଥିତିରେ ଆପଣଙ୍କୁ ଦୂରେଇ ରହିବା ମଧ୍ୟ ଉଚିତ କିନ୍ତୁ ତେଇଶ ସେପ୍ଟେମ୍ବର ଠାରୁ ଦଶ ଅକ୍ଟୋବର ପର୍ଯ୍ୟନ୍ତର ସମୟରେ ଆପଣ ଯେକୌଣସି ଆର୍ଥିକ ସମନ୍ୱିତ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି କାହିଁକିନା ବୁଧ ଗ୍ରହ ଏ ଅବଧିରେ ଉଚ୍ଚସ୍ତ ହୋଇ ବିରାଜିତ ହେବେ ଏବଂ ଆର୍ଥିକ ସ୍ଥିତି আপোনাৰ মজবুত আৰু সুদৃঢ় হোৱা লাগিব সেইপৰি প্ৰেম জীৱন আৰু পাৰিবাৰিক জীৱন দৃষ্টিৰু দুই হাজাৰ চৌবিশ বৰ্ষটি উত্তম অনুকূল ৰনি আপোনালোকৰ ষষ্ঠ আৰু সপ্তম ভাগৰ স্বামী অটা এনিদেৱ পূৰা বৰ্ষ নিজৰ মূল ত্ৰিকোণ ৰাশি কুম্ভৰাশিৰে বিৰাজিত হৈ ৰে তথা আপোনালোকৰ শত্ৰুভাগে বিৰাজিত হ'ব যাফলৰে জীৱনসাথী সৈতে ସମ୍ବନ୍ଧରେ ମଜବୁତତା ଦେଖିବାକୁ ଲାଗିବ କିନ୍ତୁ ଶନି ଷଷ୍ଠ ଭାଗର ମଧ୍ୟ ସ୍ୱାମୀ ଅଟନ୍ତି ଯାହାଫଳରେ ବୈବାହିକ ଜୀବନରେ କିଛି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ ପ୍ରେମ ଜୀବନରେ ଏକ ମେ ଦୁଇ ହଜାର ଚବିଶ ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଭାଗର ସ୍ୱାମୀ ବୃହସ୍ପତି ଆପଣଙ୍କ ନବମ ଭାଗକୁ ଗୋଚର କରିବେ ଏବଂ ପଞ୍ଚମ ଭାଗରେ ହିଁ ଆପଣଙ୍କର ନବମ ଦୃଷ୍ଟି ରଖିବେ ଯାହାଫଳରେ ଆପଣଙ୍କର ପ୍ରେମ ଜୀବନ ସାମାନ୍ୟ ହୋଇଯିବ ପ୍ରେମୀଙ୍କ ସହିତ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ମଧ୍ୟ ହେବ ଏବଂ ପରସ୍ପରର ଭାବନାକୁ ଆପଣ ସମ୍ମାନ ମଧ୍ୟ କରିବେ ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଦୁଇହଜାର ଚବିଶ ବର୍ଷଟି ଉତ୍ତମ ଆଉ ଅନୁକୂଳ ରହିବ ଗୃହ ପରିବାରରେ ହସ ଖୁସି ଆଉ ସୁଖଶାନ୍ତିର ବାତାବରଣ ମଧ୍ୟ ଲାଗିକି ରହିବ ଏକ ମେ ଦୁଇ ହଜାର ଚବିଶ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ରହିବ ଯାହାଫଳରେ ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ମଧ୍ୟ ପ୍ରାପ୍ତ ହେବ କିନ୍ତୁ ଦ୍ୱିତୀୟ ଭାଗରେ କେତୁଙ୍କ ସ୍ଥିତି କାରଣରୁ ପରିବାର ସଦସ୍ୟଙ୍କ ଭିତରେ ଅସାମଞ୍ଜସ୍ୟର ସ୍ଥିତି ଦେଖିବା ପାଇଁ ମିଳିବ ସେଥିପାଇଁ ଅଯଥା ଯୁକ୍ତି ତର୍କରୁ ଆପଣ ଦୂରେଇକି ରୁହନ୍ତୁ ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୁଇହଜାର ଚବିଶ ବର୍ଷଟି ସାମାନ୍ୟ ରହିବ ସିଂହ ରାଶିର ବ୍ୟକ୍ତିଙ୍କୁ ଏବର୍ଷ କଳା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ ମଧ୍ୟ କରିବ ଅଷ୍ଟମ ଭାଗରେ ବିରାଜିତ ରାହୁ ଆପଣଙ୍କର ଜୀବନରେ ଅନିଶ୍ଚିତତାର ବୃଦ୍ଧି ମଧ୍ୟ କରିବେ ଏବଂ ଆକସ୍ମିକ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ ମଧ୍ୟ କରିବ ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୁନଃ ପାଳନ ଆପଣ କରନ୍ତୁ ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରତ୍ୟହ ତମ୍ବାର ପାତ୍ରରେ জল গুড় সিঁধুর তল এবং লাগর পুষ্প রক্ষি সূর্যদেব জল অর্পণ করতু শুভ ফল পাই যে তো বন্ধুক এই হাজার চবিশ বর্ষর সিংহ রাশির বার্ষিক রাশি ফল যদি ভিডিওটি আপনার ভাল লাগি থাকে তো লাইক সেয়ার ও কমেন্ট করি নিহতি জণা এবং আমলকু যদি সবসক্রাইব করে না সবসক্রাইব মধ্য করতু আপায় স্বরূপ আপনার প্রত্যেক দিন সূর্যদেব তালে জলার্ঘ অর্পণ করতো দেখবে আপনার জীবন যা বি ছোট মোট প্রোব্লেম চালছি সবু প্রোবলেম ধীরে ধীরে দূর হব আপনার জীবন খুশি সঞ্চার হব আজ ভিডিওটি কমিটি লাগে কমেন্ট করি জনাইয়া আদবি আপনার ভুলিবে । না আপনার এ বর্ষ দুই হাজার চবিশটি শুভ আঙ্গলদায়ক হো প্রভু জগতরনাথ জগন্নাথ পাখে আমার এত কামনা ধন্যবাদ